ଧନ ଭାଗ୍ୟ କହ ଏଠିକି ଆସିବ ମତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି ଉତ୍ତର ଏଠି ମୋ ସ୍ୱାମୀ ମୋର ଦରକାର ଶାଳୀର ସାଙ୍ଗ ସହ ସ୍ୱାମୀ ଫେରାର ଖୋଲିଲା ସ୍ୱିଗି ବୟ ଅପହରଣ ପଛର ରୋଚକ ରହସ୍ୟ ପ୍ରେମ ପତ୍ନୀ ଆଉ ପ୍ରେମିକା ଡେଲିଭରି ବୟର କିଡନାପ୍ ଡ୍ରାମା ତ୍ରିକୋଣୀୟ ପ୍ରେମରେ ଅପହରଣର ନାଟକ ପ୍ରେମିକା ପାଇଁ ପତ୍ନୀଙ୍କୁ ରାତି ଅଧିଆ କିଡନାପ୍ ହୋଇଥିବାର ଭଏସ୍ ମେସେଜ ଭୁବନେଶ୍ୱର ଧଉଳି ଥାନା ଫୁଡ୍ ଡେଲିଭରି ବୟ ପତିତ ପାବନ ପୃଷ୍ଟି ଅପହରଣ ଘଟଣାରେ ନୂଆ ଟୁଇଷ୍ଟ ମଧ୍ୟପ୍ରଦେଶ ରେଳ ଷ୍ଟେସନରୁ ଠାବ ହେଲା ପତିତ ପାବନ ସାଙ୍ଗରେ ଅଛନ୍ତି ଜଣେ ଯୁବତୀ ରେଳବାଇ ପୋଲିସ ଉଭୟଙ୍କୁ ଏବେ ଅଟକ ରଖିଛି ଉଭୟଙ୍କୁ ନିଜ ହେପାଜତକୁ ଆଣିବାକୁ ମଧ୍ୟପ୍ରଦେଶ ଯାଉଛି ଧଉଳି ଥାନା ପୋଲିସ ପ୍ରଶ୍ନ ଉଠୁଛି ଅପହରଣର ନାଟକ ପଛର କାରଣ କ'ଣ ସାଙ୍ଗରେ ଥିବା ଯୁବତୀ କିଏ ବୁଧବାର ପତିତ ପାବନକୁ ଜେରା କରିବା ପରେ ପୁରା ଘଟଣା ଉପରୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣଙ୍କ ଏଇ ଯୁବକ ସହିତ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି ତାପରେ ଆମେ RPFର ସହାୟତାରେ ତାଙ୍କୁ ଅଟକ ରଖିଛୁ ସେମାନଙ୍କୁ ଭଲ ଭାବରେ ରଖାହେଇଛି ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରାଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ ପୁରା ଘଟଣା ସାମ୍ନାକୁ ଆସିବା ପରେ ପତିତ ପାବନଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ସ୍ୱାମୀଙ୍କ ଏଭଳି ନାଟକ କରିବାରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାର ଲୋକଙ୍କ ହାତ ରହିଛି ପତିତ ପାବନଙ୍କୁ ଏଭଳି ନାଟକ କରିବାକୁ ବାଧ୍ୟ କରାଯାଇଥିବା ପତ୍ନୀ ଅଭିଯୋଗ କରିଛନ୍ତି ମୋର ମୋ ସ୍ୱାମୀ ଦରକାର ମୋ ସ୍ୱାମୀର ସେ ଟୋକି ଯୋଉ ଯାଇଛି ସେ ଟୋକିର ହିଁ ହାତ ଅଛି ଆଉ କାହାର ହାତ ନାହିଁ ମୋ ସ୍ୱାମୀ ଏମିତି କାମ କେବେ ବି କରିନଥିବ ତାକୁ ଷଡ଼ଯନ୍ତ୍ର କରିକି ତାକୁ ନେଇଛନ୍ତି ସେପଟେ ପତିତ ପାବନଙ୍କ ନାଁରେ ଗୋପ ଥାନାରେ ଅପହରଣ ଅଭିଯୋଗ ହୋଇଛି ଝିଅକୁ ଅପହରଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଆଜ୍ଞା ଆମେ ଥାନାରେ ଗୋଟେ ଇତଲା ଦେଇଛୁ ଆଜ୍ଞା ଆମ ଝିଅଟା କେମିତି ଧରା ପଡ଼ୁ କିଏ ନେଇଛି ବୋଲି ଭାବୁଛନ୍ତି କିଏ ଆଜ୍ଞା ସେ ଚିକୁ ବୋଲି ପିଲେ କମଉଛି ନେଇଛି ବୋଲି ଆଉ ଚିକୁ ବୋଲି ଭଲ ପାଉଥିଲା ଭଲ ପାଇଛି ଗୋଟେ ବିବାହ ହେଇଛି ବିବାହ ହେଇକି ୟାକୁ ଉପରେ ଆରୁ ଗୋଟେ କ'ଣ ନମ୍ବର ଦେଇଛି ଖୁସି ବୋଲି ତାକୁ ପ୍ରେମ ଶିକ୍ଷା ଶିକ୍ଷା କରିଛି ପହଞ୍ଚି ତାକୁ କିଏ ସେ ଯୋଉ ଡେଲିଭରି ବଏ ଚିକୁ ଆଜ୍ଞା ଥାନାରେ ଅଭିଯୋଗ କରିଛନ୍ତି ଆଜ୍ଞା କ'ଣ ଥାନା କ'ଣ କହିଲେ ଥାନା କହିଲେ ଝିଅ ମିଳିଲେ ଝିଅ ଯାହା କହିବ ପତିତ ପାବନ ସ୍ୱିଗିର ଡେଲିଭରି ବୟ ଭାବେ କାମ କରେ ଗତ ବର୍ଷ ଅହଲ୍ୟାଙ୍କୁ ସେ ପ୍ରେମ ବିବାହ କରିଥିଲା ଆଉ ଜଣେ ଯୁବତୀଙ୍କୁ ନେଇ ଛୁ ମାରିବା ପଛରେ କ'ଣ ରହିଛି କାରଣ ତଦନ୍ତ କରୁଛି ପୋଲିସ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍